ନମସ୍କାର, ମୁଁ ଡକ୍ଟର ଦୀପ୍ତିମାନ ବଲିଆର ସିଂ। ଆଜି ଗୋଟେ ଆମେ ଛୋଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେମିତିକି ଆପଣ ଦେଖିଥିବେ ମୋଷ୍ଟଲି ଟିଚର୍ସ ହେଲେ ଛୋଟ ଛୁଆଙ୍କର ମା ବାପା କିମ୍ବା ପଲିଟିସିଆନ୍ସ ହୁଅନ୍ତୁ କିମ୍ବା ରାଲିରେ ଯେଉଁମାନେ ଭାଷଣ ଦେଉଛନ୍ତି କିମ୍ବା ରାଲିରେ ପାର୍ଟିସିପେଟ୍ କରୁଛନ୍ତି, ସେଇମାନଙ୍କର ୟୁଜୁଆଲି କିଛି ସମୟ କଥା କହିଲା ପରେ ତାଙ୍କର ଆୱାଜଟା ପଡ଼ିଯାଏ। ଏଇ ଆୱାଜ ପଡ଼ିଗଲେ କ'ଣ ହୁଏ ନା, ଆପଣଙ୍କର ଯେମିତି ଆମେ ମୁଁ ଏବେ ନର୍ମାଲି କଥା ହେଉଛି, ପ୍ରପର୍ଲି କଥା ହେଉଛି ଆପଣଙ୍କ ସହିତ, ମୋ ଟୋନ୍ କ୍ଲିୟର ଅଛି, ତାଙ୍କର ଆୱାଜ ପଡ଼ିଗଲେ ଆୱାଜଟା ଖରଖର ହେଇକି ଆୱାଜ ମାନେ ସାଉଣ୍ଡ ବାହାରିବ। ତ ସେ କ୍ଷେତ୍ରରେ ମାନେ ସେ ପର୍ଟିକୁଲାର ପେସେଣ୍ଟ ଗାର୍ଗଲିଂ ନ କରିକି ଯାଇକି ENT ଡକ୍ଟର ଦେଖାଇବା ଉଚିତ। ୟୁଜୁଆଲି ଏଥିରେ କ'ଣ ହେଇଥାଏ ନା, ଆମର ସ୍ୱର ଯନ୍ତ୍ରଟା ଏମିତି ଭି ଭଳିଆ ଥାଏ, ତ ସେ ଯେତେବେଳେ ଆପଣ ଏକ୍ସେସିଭ୍ ଭଏସ୍ ୟୁଜ୍ କରିବେ ତ ଏଥିରେ କ'ଣ ହେବ ନା, ଗୋଟେ ନୋଡ୍ୟୁଲ୍ ଭଳିଆ ଏମିତି ବାହାରିଯିବ। ତ ନୋଡ୍ୟୁଲ୍ ବାହାରିଲେ କ'ଣ ହେବ ନା, ଭଏସ୍ଟା ଆପ୍ରୋକ୍ସିମେଟ୍ ଆପଣଙ୍କର ସ୍ୱରଯନ୍ତ୍ର ଆପ୍ରୋକ୍ସିମେଟ୍ ହେଇପାରିବନି। ୟୁଜୁଆଲି ଭଏସ୍ଟା ବାହାରେ ଯେତେବେଳେ ଆପଣ ସ୍ୱରଯନ୍ତ୍ର ପୁରା ମିଶିଯାଏ, ଯଦି ଆପଣ ସ୍ୱରଯନ୍ତ୍ର ମିଶି ନପାରିବ କାହିଁକିନା ନୋଡ୍ୟୁଲ୍ଟେ ହେଇଯାଇଛି, ସେତେବେଳେ ଆପଣଙ୍କ ଆୱାଜ ଚେଞ୍ଜ ହେଇଯିବ। ଏଇଟା ଯେତେବେଳେ ଇନିସିଆଲି ହୁଏ, ଆପଣ ପ୍ରଥମ ଦୁଇ ତିନି ଦିନ ଭିତରେ ଯଦି ଆପଣଙ୍କର ହେଇଛି ଏଇଟା, ତ ଆପଣ ଆଇଡିଆଲି କ'ଣ କରିବା କଥା, ଚୁପ୍ ରହିଯିବା କଥା, ଆଟଲିଷ୍ଟ 24-48 hours ପୁରା ଚୁପ୍ ରହିବେ, କଥାବାର୍ତ୍ତା କରିବେନି, ଫୁସ୍ଫୁସ୍ କରିକି କହିବେନି, କିମ୍ବା ହଁ ନାଁରେ ବି କଥା ହେବେନି, ଯାହା କଣ୍ଟାକ୍ଟ କରିବେ ସବୁ ଲେଖିକି କଥାବାର୍ତ୍ତା କରିବେ, ଦେନ୍ ଏଇଟା ରିଜଲ୍ଭ କରିଯିବ। ଆମର ଯେତେବେଳେ ଚେଞ୍ଜ ଇନ୍ ଭଏସ୍ ହେଇଯାଏ, ୟୁଜୁଆଲି ଆମେ କ'ଣ କରିବା କଥା ନା, ବେଶୀ କଥାବାର୍ତ୍ତା ନ କରିକି ଚୁପ୍ ରହିବା ଦରକାର, ତାକି ଆମର ଯେଉଁଟା ପ୍ରୋବ୍ଲେମ୍ ହେଇଛି, ସେ ଯେଉଁ ସ୍ୱେଲିଂ ହେଇଛି ଆମର ଲାରିଙ୍ଗସ୍ରେ, ସେଇଟା ଧୀରେ ଧୀରେ କରିକି ସବସାଇଡ୍ କରିଯିବ, ହିଲ୍ ହେଇଯିବ, ଦେନ୍ ଆମର ଆୱାଜ ଅଟୋମେଟିକାଲି ନର୍ମାଲକୁ ପଳେଇ ଆସିବ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ଆୱାଜ 7-10 days ହେଇଗଲାଣି ନର୍ମାଲ ଆସୁନି, ଦେନ୍ ଆପଣ ଡାକ୍ତର ଦେଖାଇକି ତା'ର ଟ୍ରିଟମେଣ୍ଟ କରିବା ଉଚିତ, ଯେଉଁଟାକି ସିଏ ENT ଡକ୍ଟରଙ୍କ ପାଖକୁ ଗଲେ ସେମାନେ ଗୋଟେ ଲାରିଙ୍ଗସ୍ରେ ଗୋଟେ ସ୍କୋପ୍ ପୁରେଇକି ଦେଖନ୍ତି, ଯେଉଁଥିରେ କି ଜଣାପଡ଼େ କି ଆପଣଙ୍କର ସ୍ୱରଯନ୍ତ୍ରରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇ ହିସାବରେ ସେମାନେ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରନ୍ତି। ହୁଏତ ଆପଣଙ୍କୁ ଭଏସ୍ ରେଷ୍ଟ ଖାଲି ଦେଇପାରନ୍ତି, କିଛିଟା ମେଡିକେସନ୍ ଦେଇପାରନ୍ତି, ଯେଉଁଥିରେ କି ଷ୍ଟିମ୍ ଇନହେଲେସନ୍ କିମ୍ବା ଷ୍ଟେରଏଡ୍ ଇନହେଲେସନ୍ ଦେଇପାରନ୍ତି, ଯେଉଁଥିରେ କି ଆପଣଙ୍କର ରିକଭରିଟା ମଚ୍ ଫାଷ୍ଟର ହୁଏ। ଯଦି ଆପଣଙ୍କର ରୋଗ 10-10 months ହେଇଗଲାଣି ଅଛି, ତାହେଲେ ସେଇଟାକୁ ଟ୍ରିଟ୍ କରିବା ପାଇଁକି ସେହି ହିସାବରେ ଡକ୍ଟର ଆଡ଼ଭାଇସ୍ କରନ୍ତି। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର YouTube ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।